जय जगन्नाथ जय जगन्नाथ। एबे हम भालु जो सावित्री अमावस्या आम मैडम को लेकिन आम जाऊँ एवं मार्केट को देखिए आज आम कमी कौन फल कौन बगरा किणाकि हम आप सब देखी एवं आम जस्ट भालु देखु पहुँचलु एवं आम जीव शाढ़ी देखा देखु आम उत्कल परिजन पहुँचल देखु केड़ भी ये लगी प्रबल रु प्रबल भिड़ एवं आसल किणाकि मैडम के आसती किणवे कौन किणबू ता भी देखे कौ शाढ़ी किणिले एक्चुअली बहुत रेंजर आम किणबुनि कितना शस्त किण देखिपे ये उत्कल परिजन बहुत सुंदर सुंदर शाढ़ी भी अच्छी आम कौ शाढ़ी किणवे आम आसती देखा जाऊ कि शाढ़ी किणवे ता भी देखेबी आपण मैंने कौन कौ शाढ़ी किणिले भी आम मानक देखेबे से आपको देखेबी भल भल शाढ़ी देखिए केंज रही देखते बहुत सारे भी कस्टमर भी जमीच देखिए कौ शाढ़ी आम नौ भी देखेबू आप लाइन में टे रही थे मुझे देखेबी कौ शाढ़ी आम किणिलु आप जानते भद्रक उत्कल परिधान से जगह को आसलु आप देखिए आम कौ कौ शाढ़ी आज नबू देखिए मैडम आज चॉइस कौ शाढ़ी देखिए टे कौ कौ शाढ़ी से काढ़ कौ शाढ़ी ना सूता शाढ़ी सूता शाढ़ी देखा आज्ञा एक शस्तार आम नबू आज्ञा आम एत अधिक मात्रा पैसा ना से शस्तार नबू शस्तार भी तो भल जिन देखिए आ शाढ़ीटा आपको पसंद होना ता भी कहे ये साड़ी कौन सूता साड़ी यही सेट्टा देखो ना यही सेट्टा सही था वही था
ଏ କଲର୍ ଛାଡ଼ିବନି ତ ଗୋଟେ ଦାମିକା ଶାଢ଼ୀ ଦେଖେଇଲେନି ଦେଖିବା ଗୋଟେ ଦାମିକା ଶାଢ଼ୀ ଦେଖାଉନାହାନ୍ତି ଯେଉଁଟା ମାନେ 3,000-4,000 ଭିତରେ ହେଇଥିବ ଆରେ ତମେ ପିନ୍ଧିବ ତମେ ପସନ୍ଦ କରିବ ନା ଆଉ କ'ଣ କହିଲେ ନାଇଁ ମୁଁ ତ ସେଥିପାଇଁ ମୋ ଚ୍ୟାନେଲରେ ପଚାରେ କି ଭାଇମାନେ କୁହନ୍ତୁ କେଉଁ ଶାଢ଼ୀଟା ଆମର ପସନ୍ଦ ଭଲ ଲାଗୁଛି ଆପଣମାନଙ୍କୁ ମୁଁ ଦେଖନ୍ତୁ ସମସ୍ତେ କହିବେ ନା ଭାଇ ଆମର କ'ଣ କହୁଛନ୍ତି ଦେଖନ୍ତୁ ଭଲ ଲାଗୁଛି ଦେଖୁନ ସାର୍ଟଟା ସେ ସାର୍ଟଟା ଭଲ ଲାଗୁଛି ସେଠି ଗ୍ରୀନ୍ଟା ନେବେ ନା କ'ଣ ସେ ଗ୍ରୀନ୍ଟା ରଖନ୍ତୁ ଦେଖିବା ଟିକେ ବାହାରୁ ଟିକେ ଦେଖିବା ନା କିଏ କିଏ ଦୋକାନ ଲୁଗା ପଇସା ଶାଢ଼ୀ ଲାଗିକି ଦେଖିବା କଷ୍ଟମର ବି ବହୁତ ସାରା ହେଇଗଲେଣି ମଧ୍ୟ ଏମାନେ ଦେଖୁଥିବେ ଆପଣମାନେ ଆସିକି ନିଅନ୍ତୁ କାହିଁକିନା ଜାଣିଥିବେ ତ କାଲି ସେର ବସା ଏଇ ସାର୍ଟଟା ଦେଖି ଆସିଲେ ମାଆକୁ ପଠାଇଲ ମାଆକୁ ଟିକେ ପଠାଇଲ ଏଇ ସାର୍ଟଟା ଦେଖନା ଦେଖୁଛନ୍ତି ତ ଆମେ ଭଲ ଶାଢ଼ୀ ଗୋଟେ ନେଉଛୁ କେଉଁଟା ପସନ୍ଦ କଲେ ସେଇଟା ଟିକେ ଭାଇ ଟିକେ ସାଇଡ଼୍ ଦେଲେ ଆମେ ଟିକେ ଦେଖିଦେବା କି ସାର୍ଟଟା ନେଲେ ଏଇ ସେଟା ପସନ୍ଦପୁର ଏ ସେଟା ଫାଇନାଲ୍ କର ପତଳାଟା ନା ଭଲ ଲାଗିବ ଗରମ ଦିନ ପାଇଁ ତିନିଟା ଭଲ ହେବ ପଇସାଟା ପସନ୍ଦ ପଇସାଟା ଭଲ ଲାଗୁଛି ନା ଆପଣଙ୍କୁ ଦେଖୁଥିବେ ସମସ୍ତେ ଫର୍ମାସିରେ କହିଲେ ବି ଭଲ ଲାଗୁଛି ସାର୍ଟଟା ସେଥିପାଇଁ ଆମେ ନେଇକି ଯାଉଛୁ ଆପଣମାନଙ୍କୁ ଭଲ ଲାଗୁଛି ନା ନିଶ୍ଚୟ ମୋତେ କମେଣ୍ଟ ଲାଇକ୍ ବି ଜଣାଇବେ ୟାପରେ ଆମେ ଆହୁରି ଆପଣ ଇନ୍ତଜାର କରିବେ ମୁଁ ଆହୁରି ଫଳମୂଳ କିଣିବୁ ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି ଆଜ୍ଞା ଆଉ ସେଥିପାଇଁ ଫ୍ରେଣ୍ଡମାନେ ସବୁ ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ ଆପଣ ଭାବୁଥିବେ କି ଶାଢ଼ୀ ନେଲେ କି ଫଳ ନେଲେ ତା ନିଶ୍ଚୟ ଆପଣଙ୍କୁ ଦେଖାଇବି ଆମ ଚ୍ୟାନେଲ୍ଟା ତ ଜାଣିଥିବେ ମଦନ ଭାଇ ପାନ ଥରକରେ ଆସିବି ଆଜ୍ଞା ଆଗରୁ ରୁହନ୍ତୁ କ'ଣ ଆମେ ଫଳପତ୍ର ନେବୁ ତା ବି ଦେଖାଇବି ଆମେ ଏଠୁ ଏବେ ବିଦାୟ ନେଲୁ କପଡ଼ା ଦୋକାନରୁ କପଡ଼ା ବି ନେଇଗଲୁ ଆପଣଙ୍କୁ ଦେଖାଇଲି ସେ କପଡ଼ାଟା ଟିକିଏ ଆଉ ଥରେ ଦେଖିଦିଅନ୍ତୁ ୟାପରେ ଆମେ ଫଳ କିଣିବୁ ତା ବି ଦେଖାଇବି ଆପଣଙ୍କୁ ସେଟାଟି କାଲି ଦେଖନ୍ତୁ ଏଇ ଶାଢ଼ୀଟା ଆମେ ନେଲୁ ଆପଣମାନଙ୍କୁ ପସନ୍ଦ ହେଉଛି ନାହିଁ କହିବେ ୟାପରେ ଆମେ ଫଳ ବଗେରା କିଣାକିଣି କରିବୁ ତା ବି ଦେଖିବୁ ଆମେ ଏବେ ବାହାରିଲୁ ମାର୍କେଟିଂ କରିବାକୁ ବାହାରିବୁ ଭାଇ ଆମର କ'ଣ କହୁଛନ୍ତି ଆହୁରି କେତେ ପଇସା ଦେବାକୁ ପଡ଼ିବ କୁହନ୍ତୁ ଭାଇ କହୁଛନ୍ତି 40 ଟଙ୍କା ନାହିଁ ଆଜ୍ଞା ତାଙ୍କ କଥା ଆମ କଥା ତାଙ୍କ କଥା ଆମ କଥା ରଖିଲୁ ଆଉ ଆଉ କିଛି ରଖନା ଦେଖନ୍ତୁ କେମିତି ହେଉଛନ୍ତି ଦେଖନ୍ତୁ ଭାଇଙ୍କର କି ପରିସ୍ଥିତି ଆପଣ ଦେଖୁଥିବେ ଭାଇକି ଜାଣିଥିବେ ନିଶ୍ଚୟ ଭାଇ ଆହୁରି ବାବାରେ ଆମେ 10 ଟଙ୍କା ଦେଉ ଦେଖ ମୁଁ କାମ ମନ ଦେବ କରେନି ସେ ଯେମିତି ମାଗୁଛନ୍ତି ମୋତେ ବି କଷ୍ଟ ହେଉଛି 20 ଟଙ୍କା ମୁଁ ଦେଇଦେଉଛି ଆଜ୍ଞା କାହିଁକିନା ଜିନିଷ ଯଦି କ୍ୱାଲିଟି ଅଛି 20 ଟଙ୍କା ନିଅନ୍ତୁ ଭାଇଙ୍କୁ ଟିକେ ଦେଖିଥିବେ ଆଉ ଉତ୍କଳ ପରିଧାନ ବୋଲି ମନେ ରଖିଥିବେ ଏବେ ଆମେ ବାହାରିଲୁ ଫଳ କିଣିବାକୁ ଆପଣ ଟିକିଏ ଇନ୍ତଜାର କରିବେ ମୁଁ ଫଳ କ'ଣ କିଣିବାକୁ ଆମେ ଯାଉଛୁ ଫଳ ଦୋକାନ ପାଖକୁ ଦେଖନ୍ତୁ ଆମେ ସମସ୍ତେ ଆସିଥିବେ ଏବେ ଯାଉଛୁ ରାସ୍ତାରେ ଫଳ କିଣିବାକୁ
ଏଠି କିଛି ମିକ୍ସ ଫଳ ନାହିଁ, ଏଠି ମିକ୍ସ ଫଳ ନାହିଁ, ମିକ୍ସ ଫଳ ନାହିଁ, ମିକ୍ସ ଫଳ ଆ ସେପଟରେ ଆସ। ଏବେ ଆମେ ଆସିକି ଏଇ ଫଳ ଦୋକାନରେ ପହଞ୍ଚିଲୁ। ଏ ଫଳ କେତେ ନାକା ରେଟ୍ ଅଛି ତା ବି ଦେଖିଦେବା ଟିକେ। ଭାଇନା କେତେ ନାକା କ'ଣ ସବୁ ନେଉଛନ୍ତି ଭାଇ ଦେଖୁଥିବେ? ଏଇ ଭାଇ ସବୁ ପ୍ରକାର ଅଛି, କିଲୋ 150। ଆମର ସବୁ ଯଦି ଗୋଟେ ଗୋଟେ ମିଶେଇକି ଦିଅନ୍ତି, ଯାହା ମିଶେଇ ଦିଅ ସବୁ ତ ଗୋଟେ ଗୋଟେ 150 ଟଙ୍କା। ଏ ସମସ୍ତେ ବି ନେଇସାରିଲେଣି, ପୁରା ହାଫ୍ ରେଟ୍ ଏଠି। ଦେଖିବା କ'ଣ କ'ଣ ସମସ୍ତେ ନେଉଛନ୍ତି। ସବୁ ପ୍ରକାର ଅଛି, ଦେଖନ୍ତୁ ସବୁ ଜିନିଷ ମିଶେଇକି ଦେଉଛନ୍ତି। ଆପଣ ଜାଣିଥିବେ ମୁଁ ଆପଣଙ୍କୁ କହିଥିଲି ଆମେ ଫଳ ବି କିଣିବୁ, ଏବେ ଫଳ କିଣା ଚାଲିଛି। ତାପରେ ଆମକୁ ଆପଣଙ୍କୁ ଦେଖିବେ ଆମେ କ'ଣ କ'ଣ ନେଉଛନ୍ତି, ଆମେ ଦେଖୁଛି ଖାଲି ଏଇ କ'ଣ କହୁଛନ୍ତି ଦେଖନ୍ତୁ। ତମେ ତ ଓଜନ କରିବେ ନା ଡାଲିମ କେତେ ହେଲା? ଦେଖୁଥିବେ 500 ଟଙ୍କାରେ ବି ସୁଧା ଫଳ ନେଲେଣି ସାବିତ୍ର ମହାବାସା ପାଇଁ ଚିନ୍ତା କରୁଛନ୍ତି ନା? କେତେଟା ଜିନିଷ ଦେଖୁଛ ନା 500 ଟଙ୍କା, ଏତିକି ନା 500 ଟଙ୍କାର ନେଲ ସେମିତି କାହିଁକି ଦେବେ? ଦେଖୁ ପଛ ଦେବେ ମାନେ ଯୋଉଟା ଛିଡ଼ିକି ଖସୁଛି ସେଗୁଡ଼ା ଦଉଛନ୍ତି ନା କ'ଣ? ଇଏ ଜାଣେ ତମେ କ'ଣ ଦଉଛ ମାରିଦେବେ। ୟୁଟ୍ୟୁବରେ ମଦନ ଭାଇ ପାନ ଏକାଥରକରେ ଆସିବେ ଆଜ୍ଞା, ମଦନ ଭାଇ ପାନ ଦେଖିବେ, ଦେଖିବେ ବର ବେଶରେ ଜଣେ କେହି ପାନ ଆଣୁଥିବେ ସେଲୁ ଗୋଟେ ହେଉଛି ମୁଁ, ଦେଖିଛନ୍ତି ତ? ଥ୍ୟାଙ୍କ ୟୁ ଖାଲି ମାରିଦେବେ ମଦନ ଭାଇ ପାନ ୟୁଟ୍ୟୁବରେ ଥରେ କରି ଆସିବି। ଦେଖନ୍ତୁ ଆଜି ଫଳ ଦୋକାନରେ କିଭଳି ଭିଡ଼, ଆଜି ପ୍ରବଳରୁ ପ୍ରବଳ ଭିଡ଼ ଆଜି ଫଳ ଦୋକାନରେ। ଦେଖିଦେବେ ଭାଇମାନେ 10 ଟଙ୍କାର ପରିବା ଫଳ ନେଲୁ ଭାଇ। ଦେଖନ୍ତୁ ମାନେ ସେ ଭାଇ କେମିତି ମୁହଁ କରିଗଉଛି ଯେ ସାବିତ୍ର ମହାସା କରୁଛ, ତା ମନ ବି ବହୁତ ଦୁଃଖ ହେଇଯିବ କାହିଁକି ନା ସେ ଖୁସି ରହୁଛି କି ସେ ଦଉଛନ୍ତି ରେଟ୍। ଦେଖ ଦେଖୁନାହାନ୍ତି ପ୍ରବଳ ପ୍ରବଳ ଭିଡ଼ ଆଜି ଫଳ ଦୋକାନରେ। ଏବେ ଆମେ ଏଠୁ ବାହାରିଲୁ ଆଉ ଗୋଟେ ଫଳ ଦୋକାନକୁ ଯାଉ, ଦେଖନ୍ତୁ ଏଠି ହେଲା ସପୁରି ପଣସ ଦେଖୁଛନ୍ତି ନା, ଦେଖୁନାହାନ୍ତି ଇଏ କେତେ ନେଖା ଭାଇ ଆସୁଛି କିଲୋ? ବାବାରେ ଇଏ ମୋ କାନ ଏଇ ଲୋ କିଲୋ 40 ଗୋଟା 40 ମାନେ ଇଏ ଅଗସ ନା କ'ଣ? ହଉ ହଉ ଦେଖୁଥିବେ ଆମେ ଏବେ ଆହୁରି ଚୁଡ଼ି କିଣିବେ। ଏଇ ଲୋ ବାବାରେ ଚୁଡ଼ି ଦୋକାନରେ ଦେଖ କିଭଳିଆ ଭିଡ଼ ଦେଖୁଛନ୍ତି ନା, ଚୁଡ଼ି ଦୋକାନର କିଭଳିଆ ଭିଡ଼ ଦେଖୁନାହାନ୍ତି।
ସମସ୍ତେ ଚୁଡ଼ି ଦୋକାନ କେବଳ ଭିଡ଼। କେଉଁ ଚୁଡ଼ି ନେଲ? ପ୍ଲାଷ୍ଟିକ ଚୁଡ଼ିଟା 100 ଟଙ୍କା। ଲୋ ବାପ ଦେଖୁଛନ୍ତି ଆଜ୍ଞା, ଏ ଚୁଡ଼ିଟା 100 ଟଙ୍କା, 60 ଟଙ୍କା ଦେଉନ ତମେ। ସେ ଦେଖ, ସେ ତମେ ବାର୍ଗିନ୍ କର ନା, ତମେ ଦବା କଥା ଯାହା ଦବା କଥା ଦେଇଦିଅ ନା କ'ଣ। କେଉଁଟା ନେଲ କି? ପସନ୍ଦ କଲେ ଦେଖଲ, କେଉଁଟା ପସନ୍ଦ କଲେ? ଭଲ ଲାଗୁଛି। ଏଇଟା କେତେ ଟଙ୍କା ହେଲା? 40 ଟଙ୍କା। ଏ ଦୁଇଟା ଭାଇ ନା, ଏ ଦୁଇଟା ନିଅନ୍ତୁ, ଏ ଦୁଇଟା ଦିଅନ୍ତୁ। ଦେଖନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ଏଠି ଅଛି। ଏବେ ଆମେ ଏଠୁ ବାହାରିଲୁ, ସେ ଯେଉଁ ଚୁଡ଼ି ଦୋକାନରୁ ବାହାରିଲୁ। ଏବେ ଆହୁରି କ'ଣ କିଣାକିଣି କରିବୁ, ଆପଣ ଲାଇନ୍ରେ ଟିକେ ରହିବେ, ଆମେ ଏବେ ଚାଲିଛୁ ଆଉ ଦେଖିବୁ ଆଗରେ ଆଗରେ କ'ଣ ମିଳୁଛି। ଆଉ କ'ଣ ରହିଲା କିଣିବା ପାଇଁ? ଆଉ ଷ୍ଟେସନାରୀ ଆଉ ସେପଟେ ଗୋଟେ ଷ୍ଟେସନାରୀ ଦୋକାନ ଅଛି, ଇଏ ପଛରେ ଷ୍ଟେସନାରୀ ଦୋକାନ ପାଖକୁ ଚାଲିଲୁ। ଷ୍ଟେସନାରୀ ଦୋକାନ ଯାଉ ଦେଖିବୁ, ଷ୍ଟେସନାରୀରେ କିଛି କିଣାକିଣି ହେବ ଦେଖିବା। ଏଇ ଗୋଟେ ଷ୍ଟେସନାରୀ ଦୋକାନକୁ ଆସନ୍ତୁ, ଏ ଭାଇଙ୍କ ପାଖରେ ଆସି ପହଞ୍ଚିଲୁ। କ'ଣ ଷ୍ଟେସନାରୀ କିଣିବେ ଦେଖିବା, କ'ଣ କ'ଣ କିଣୁଛନ୍ତି। ଏ ଭାଇଙ୍କ ପାଖରେ ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ଅଛି, ବୁଝୁଛନ୍ତି ନା? ଏଠି ନେବେ ନା ଆଗକୁ ଯିବା ପଡ଼େ? ଏଠି କ'ଣ କ'ଣ କିଣା ହେଲା ତା ବି ଆପଣମାନଙ୍କୁ ଦେଖେଇବି, ଆପଣ ଟିକେ ଲାଇନ୍ରେ ରହିଥିବେ ଆଜ୍ଞା। ଲାଲ ଅଳତା ଲାଇନ୍ରେ ଦେବେ ତାପରେ।
ଜୟପୁର ସେଟା କ'ଣ ଜିନିଷ ରହିଲା କଦଳୀ କଦଳୀ ନେବାକୁ ଆମେ ଏବେ ଚାଲିଲୁ ଦେଖିବା କଦଳୀ କେତେ ନା ରେଟ୍ ଅଛି ମାର୍କେଟରେ କାଲି ଦେଖିଦେବା ଭାଇନା କଦଳୀ କ'ଣ ରେଟ୍ ଅଛି ଏଇ ଲୋ ଭାଇ ସତୁରୀ କଦଳୀ ଦେଖୁଛନ୍ତି ନା ମୋତେ ବାଲାନ୍ସ ଦେଉନ ମୁଁ ଫୋନ୍ ପେ କରିଦେବି ହଁ ଆଜ୍ଞା ସେପଟରେ ସେପଟରେ ଜଣେ ବସିଲି ସେପଟରେ ଜଣେ ବସିଲି ଭଲ କଦଳୀ ଦେଇଛି ନା ନମ୍ବର କ'ଣ ପୁରା ଫ୍ରେଶ୍ କଦଳୀ ଦିଆ ନମ୍ବର କ'ଣ ମାର 7873 ଶେଖ ଶାମସୁଦ୍ଦିନ ଏବେ ଆମର ସରିଗଲା ବୋଧେ ଦେଖିବା ଆଗକୁ ଆଉ ଚାଲିଲୁ ଆଉ ଆଗରେ କ'ଣ ଅଛି ତା ବି ଦେଖିବୁ ଆମେ ଏବେ ରାସ୍ତାରେ ଚାଲିଛୁ ଦେଖନ୍ତୁ ଭିଡ଼ ବି ଆଜି ପ୍ରବଳ ମାତ୍ରାରେ ଭିଡ଼ ଦେଖୁନାହାନ୍ତି ପ୍ରବଳ ମାତ୍ରାରେ ଭିଡ଼ ଏପଟରେ ଏଇଠି ବୁଝିଦେଲନି କଦଳୀ କେତେ ନା ଭାଇ କଦଳୀ କେତେ ନା କା ଏ କଦଳୀ କେତେ ନା ନେଉଛନ୍ତି ଏ କଦଳୀଟା 50 ଟଙ୍କା କହୁଛନ୍ତି ଆମେ ତ କଦଳୀ ନେଇସାରିଛୁ ଏଠି ଟିକେ ପଚାରିଦେବା ବହୁତ ସାରା ରଖିଛନ୍ତି ଇଏ କେତେ ନା ଆସୁଛି କିଲୋ ଦେଖୁଛନ୍ତି ନା 140 ସାବିତ୍ର ମାସା ପାଇଁ ରେଟ୍ ମାନେ ପ୍ରବଳ ଆଜ୍ଞା ସେଥିପାଇଁ ଦେଖୁଛୁ ଏ ଭାଇ ତ ନିଶ୍ଚୟ ଜାଣିଥିବେ ଭାଇ ଜାଣିଲେ ଜୟ ଶ୍ରୀରାମ ଜାଣିପାରିଲେ କି ନାହିଁ କୁହନ୍ତୁନି ମଦନ ଭାଇ ବନାରସୀ ମିଠା ପାନ ରେକର୍ଡିଂ ଚାଲିଛି